ସଙ୍କଟରେ ବୁଣାକାର ପରିବାର, ନା ମିଳୁଛି ସୂତା ନା ମଜୁରୀ, ବର୍ଷେ ହେଲାଣି କାହାରିକୁ ମିଳିନାହିଁ ଦରମା। ଗୋଟିଏ ପଟେ ସରକାରଙ୍କ ଟାଳଟୁଳ ନୀତି, ଅନ୍ୟପଟେ ପ୍ରଶାସନର ଦୂରଦୃଷ୍ଟିର ଅଭାବ। ଏବେ କୌଳିକ ବୃତ୍ତି ଛାଡ଼ିବା ଏକମାତ୍ର ବିକଳ୍ପ ରହିଛି ବୁଣାକାର ପରିବାର ପାଇଁ। ନୟାଗଡ଼ ଜିଲ୍ଲା ରଣପୁର ମଣିନାଗ ତନ୍ତବାୟ ସହଯୋଗ ସମିତିରୁ ଆସିଛି ଏଭଳି ଅଭିଯୋଗ। ସେଇଥିରୁ ଆମେ ସ୍ୱାମୀ ହଙ୍କା କାମ କରିକି ଚଳୁଥିଲେ, ଏଣିକି ଆଉ ଆମକୁ ସୂତା ହଙ୍କା ସବୁ ଅଭାବ କଲେଣି। ଏବେ 4 ବର୍ଷ ହେଲା ସୂତା ଆମକୁ ଅଭାବ କରୁଛନ୍ତି, ମଜୁରୀ ଅଭାବ, ସୂତା ଅଭାବ। ଆମେ ସୂତା ମାଗିବାକୁ ଗଲା କ'ଣ କହୁଛନ୍ତି, ଆମର ତ ବିକ୍ରି ହେଉନି, ଆମେ ସୂତା କ'ଣ ଦେବୁ? ଆଉ ବିକ୍ରି ସିନା ତାଙ୍କ ଦାୟିତ୍ୱ, ଆମେ ଆମ ଦାୟିତ୍ୱ କି ସେଟା କ'ଣ? ଆଇଡ଼ିଆ କହୁଛନ୍ତି ଯଦି ଟିକେ ଆମ ପାଇଁ କ'ଣ ସାହାଯ୍ୟ ମିଳନ୍ତା, ଆମେ ଆମେ ତ ଏଇଥିରୁ ଚଳିବୁ ନା। ସୂତା ଅଭାବ କଲା କ'ଣ, ଲୋକ ସବୁ ଜେଜୁଆଡ଼େ ସବୁ ଭାଗିକିରି ଗଲେ ଅନ୍ୟ କାମରେ ସବୁ, ଆମେ ତ ଅନ୍ୟ କାମ କରିପାରିବୁନି ନା, ଏଇ କାମରେ ଚଳିବୁ ଆମେ, ଆଙ୍କୁ ନେଇକି ରହିଛୁ ଆଉ। 35 ବର୍ଷ ହେଲା ବୁଣି ଆସିଲିଣି, ଏବେ 4 ବର୍ଷ ହେଲା, ବର୍ତ୍ତମାନ ଆମେ ସୂତା ମଜୁରୀ କିଛି ପାଉନୁ କି ତା'ର ହିସାବ ପତ୍ର ସେ ଦେଉନାହାନ୍ତି। 10 ବର୍ଷ ହେଲା ଦୋକାନ ଅଡ଼ିଟ୍ ହେଇନି, ତାକୁ ହିସାବ ପତ୍ର ଦେଉନାହାନ୍ତି। ଯେତେ ଇନିସିପଟର ଆସୁଛନ୍ତି ସେ ମାତା କ'ଣ ତାଙ୍କ କାନ ଫୁଙ୍ଗା କରିଦେଉଛନ୍ତି, ନା ପକେଟ ଗରମ ତାଙ୍କର ଯେମିତି ହେଇଯାଉଛି, ସେ ମାତା ତାଙ୍କ ପାଖରେ ସେ ପଳେଇ ଯାଉଛି। ଦୀର୍ଘ ଦିନ ହେବ ଅସୁସ୍ଥ ଥିବାରୁ ଲୁଗା ବିକ୍ରିବଟା ହେଉଥିବା ସ୍ଥାନକୁ ଯାଇନାହାନ୍ତି ତନ୍ତବାୟ ସମିତିର ସେକ୍ରେଟାରୀ। ତାଙ୍କ ବଦଳରେ ତାଙ୍କ ପୁତୁରାଙ୍କୁ ଅସ୍ଥାୟୀ ଭାବେ ଦେଇଛନ୍ତି ଦାୟିତ୍ୱ, ଯାହାକୁ ପରିଚାଳନା ପରିଷଦ ମଧ୍ୟ ମଞ୍ଜୁର ଦେଇନାହିଁ। ତେବେ ଲୁଗା ବିକ୍ରି ହେଉନଥିବା ଦର୍ଶାଇ ବୁଣାକାରଙ୍କୁ ମିଳୁନାହିଁ ସେମାନଙ୍କ ପ୍ରାପ୍ୟ। ପୂର୍ବରୁ 20ଟି ମେସିନ୍ରେ କାମ ହେଉଥିବା ବେଳେ ଏବେ ମାତ୍ର 2ଟି ମେସିନ୍ରେ ଚାଲିଛି ତନ୍ତ ବୁଣା। ସେପଟେ ପ୍ରଚଣ୍ଡ ଗରମରେ ଫ୍ୟାନ୍ ଅଚଳ ଥିବାରୁ ସନ୍ତୁଳି ହେଉଛନ୍ତି ବୁଣାକାର। ବୁଣା ନିକି ଆଜିକି 10 ବର୍ଷ ହେଲା ଛାଡ଼ି ଯାଇଲିଣି, କାହିଁକିନା ମୋ ପୋଷେଇଲାନି, ମୋତେ ନ ପୋଷେଇବାରୁ ମୋର ଅଂଶ ଅମାନିତ ନିକି ଅଛି, ଦରଖାସ୍ତ ଦେଇଛି, ଏପର୍ଯ୍ୟନ୍ତ ମୋର ଅଂଶ ଅମାନିତ ନିକି ଦେଉନାହାନ୍ତି। ଯେଉଁ 5-7 ଜଣ ଅଛନ୍ତି ବୁଣୁଛନ୍ତି, ସେମାନେ ସୂତା ପାଉନାହାନ୍ତି କି ମଜୁରୀ ପାଉନାହାନ୍ତି, ଯେତେ ତାଙ୍କୁ କହିଲା ବେଳକୁ କହୁଛନ୍ତି ଆମର ବିକ୍ରି ହେଉନି, ଆଉ ଜାଗା ବିକ୍ରି କେମିତି ହେବ? ବଜାରରେ ଯଦି ଗୋଟେ ଗାମୁଛାର ଦାମ 50 ଟଙ୍କା, ଏଇଠି ନିକି ପଡ଼ିବ 100 ଟଙ୍କା, ଲୋକ ନେବ କିଏ ସେ ଆଜ୍ଞା? ସରକାର ଯେଉଁ କୌଣସି କାଗଜପତ୍ର କାମରେ ସିଏ କେବଳ ଦସ୍ତଖତଡ଼ି କରିଦେଉଛନ୍ତି, ସିଏ ଆଉ ଯାଉନାହାନ୍ତି ଆମ ସୋରୁମ୍, ଯେଉଁ ଆମର ଲୁଗାପଟା ଯେଉଁ ଜାଗାରେ ବିକ୍ରି ହେଉଛି ସେ ଜାଗାକୁ ଯାଉନାହାନ୍ତି। ତାଙ୍କ ବଦଳରେ ତାଙ୍କ ପୁତୁରାକୁ ସିଏ କେବଳ ଅସ୍ଥାୟୀ ଭାବରେ ଛାଡ଼ିଛନ୍ତି କାମ ଚଳାଇବା ପାଇଁ, ଯାହାଦ୍ୱାରା କି ଏଇଟା ପରିଚାଳନା ପରିଷଦ ତାକୁ ମଞ୍ଜୁର ଦେଇନାହିଁ। ତେଣୁ ଆମେ ଯେତେବେଳେ ସୂତା ପାଇଁ ଯାଉଛୁ, ସୂତା ସରିଗଲା ପରେ ଆମକୁ ସୂତା ଦିଅ, ଆମେ ବୁଣାବୁଣି କରିବୁ ନା ବିକ୍ରି ବଟା ହେଉନି, ସୂତା କେଉଁଠୁ ଆଣିବୁ? ତେଣୁ ଆମେ ତ ବୁଣିଲୁ, ତମେ ତ କହିଲ ଏଇ ଜିନିଷ ବୁଣ, ଏଇ ଜିନିଷ ବୁଣିଲୁ, ବିକ୍ରି ନହେଲେ ଆମେ କ'ଣଟେ କରିବୁ? ରଣପୁର ତନ୍ତବାୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱରର ଅନେକ ଉପଭୋକ୍ତା। ତେବେ ବନ୍ଦ ହେବାକୁ ବସିଥିବା ଏହି କେନ୍ଦ୍ର ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଦେଖିବାକୁ ଅପେକ୍ଷା। ରଣପୁର, ପ୍ରସନ୍ନ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।